ସମକୁ ଚଟିନ୍ ମାଷ୍ଟର ଗୌରର ଜୁହାର। ଆମର ଘର ହଉଛେ ଲେବିଡ଼ି ଆର୍ ମୁଇଁ ବଡ଼ଡୋଲ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ଅଛେ। ମୋର କବିତା ହଉଛେ ନୂଆଖାଇ। ଆରେ ପରବ ଭିତରେ ପରବ ରଜା, ଆରେ ପରବ ଭିତରେ ପରବ ରଜା ନୂଆଖାଇ ଯାର ନା, ଆର୍ ପରବ ଭିତରେ ପରବ ରଜା ନୂଆଖାଇ ଯାର ନା। ପଶ୍ଚିମ ଓଡ଼ିଶାର ସିଘା ତିହାର ପାଲସି ସହର ଗାଁ, ପାଲସି ସହର ଗାଁ। ଏଇ ପରବ ଥି ପୂଜା ପାଏସନ୍, ଏଇ ପରବ ଥି ପୂଜା ପାଏସନ୍ ଇଷ୍ଟ ଦେବୀ ସମଲେଇ। ଆରେ ଏଇ ପରବ ଥି ପୂଜା ପାଏସନ୍ ଇଷ୍ଟ ଦେବୀ ସମଲେଇ। ଆର୍ ବାର ମାସେ ତେର ତିହାର, ଆର୍ ବାର ମାସେ ତେର ତିହାର ଦୁନିଆ ଜାନୁଛେ ଭାଇ, ଦୁନିଆ ଜାନୁଛେ ଭାଇ। ଆର୍ ଭୁଦ ମାସର ଉଜୁଲ ପକ୍ଷେ, ଆର୍ ଭୁଦ ମାସର ଉଜୁଲ ପକ୍ଷେ ପଞ୍ଚମୀ ତିଥି ଦିନେ ଗହ ଗହ ହିଁ ପାଲସନ୍ ସଭେ, ଗହ ଗହ ହିଁ ପାଲସନ୍ ସଭେ ବଡ଼ା ଔଷଧ ମନେ। ସେ ଧାନକେ ବଡ଼ା ଯତ୍ନେ ବାଁଟିସି ଗାଁ ଝାକର, ଗୁତି ହଲିଆ ଧନୀ ଗରିବ ଆନସନ୍ ନୌକର ଚାକର। ଘର ଦୁଆର ପିହ୍ନନ ପଟା କରସନ୍ ସବୁ ସଫା, ଘର ଦୁଆର ପିହ୍ନନ ପଟା କରସନ୍ ସବୁ ସଫା। ଜଗଡ଼ା କେଚରା ଚେତରେଇ ଦେଶ ଧରିଦା ସାଙ୍ଗେ ରଫା, କୁରେ ପତ୍ରେ ମହୁଲ ପତ୍ରେ ଖଲିଦନା ଦେସନ୍ ଟିପି, ନୂଆ ପତ୍ରେ ଖାଏସନ୍ ନୂଆ, ନୂଆ ପତ୍ରେ ଖାଏସନ୍ ନୂଆ ଖୁରିଗିନା ଦେସନ୍ ଢାପି। ଗାଁ ଖୁଏଲ ଖୁଏଲ ଡାକ୍ସି ଡକୁଆ, ଗାଁ ଖୁଏଲ ଖୁଏଲ ଡାକ୍ସି ଡକୁଆ ନୂଆ ଖାଏମା ବୋଲି, ଗାଁ ଖୁଏଲ ଖୁଏଲ ଡାକ୍ସି ଡକୁଆ ନୂଆ ଖାଏମା ବୋଲି। ସୋର କରବ ଅଢ଼ିଆଟେ ମୋର, ସୋର କରବ ଅଢ଼ିଆଟେ ମୋର ନାଇଁ ଯିବ ପୁତେ ଭୁଲି। ନୂଆ ଖାଇ ଦିନେ ଅଦ୍ରାତୁ ଉଠି ଝାକର କରସି ପୂଜା, ମା ସମଲେ କି ନୂଆ ଲଗେଇ ଉଡ଼ାସି ତାର ଧ୍ୱଜା। ସକାଲ ପୁହାକେ ମେହେଜି ଟୁକେଲ, ଏ ସକାଲ ପୁହାକେ ମେହେଜି ଟୁକେଲ ଗାଧୁଆ ପାଧୁଆ ସାରି, ନୂଆ ଖାଇ ଲାଗି କରସନ୍ ଖଞ୍ଜା ଭାତ ଦେଲ ଖିରିପୁରି, ଭାତ ଦେଲ ଖିରିପୁରି, ଭାତ ଦେଲ ଖିରିପୁରି। ସଭେ ମିଶିକରି କରସନ୍ ପୂଜା, ସଭେ ମିଶିକରି କରସନ୍ ପୂଜା ନୂଆ ବସ୍ତର ପିହ୍ନି, ସଭେ ମିଶିକରି କରସନ୍ ପୂଜା ନୂଆ ବସ୍ତର ପିହ୍ନି। ଇ ନୂଆ ଖାଇ ଭାବର ମିଲନ ସଭେ ହେଇଥିସନ୍ ବାନ୍ଧି, ସଭେ ହେଇଥିସନ୍ ବାନ୍ଧି। ଚାଷୀ ଭାଇମାନେ କ୍ଷେତକେ ଯାଇ ରୁକ୍ସନ୍ ଗୁରସ୍ ଚାଉଲ, ଧରତୀ ମାତା ଧରମ ଦେବତାକେ, ଧରତୀ ମାତା ଧରମ ଦେବତାକେ ମାଗ ସନ୍ଧାନ ମହୁଲ, ମାଗ ସନ୍ଧାନ ମହୁଲ। ନୂଆ ହାଡ଼ିଥି ରନ୍ଧା ବଢ଼ା ହେସି, ନୂଆ ହାଡ଼ିଥି ରନ୍ଧା ବଢ଼ା ହେସି ପିହ୍ନି ନୂଆ ଧୋତି ଶାଢ଼ୀ। ପୂଜା କରସନ୍ ଗାଏ ଦାମୁ ଠାନୁ, ପୂଜା କରସନ୍ ଗାଏ ଦାମୁ ଠାନୁ ନଙ୍ଗଲ ଜୁଏଡ଼ ଗାଡ଼ି, ନଙ୍ଗଲ ଜୁଏଡ଼ ଗାଡ଼ି। ସମଲେଇ ସାଙ୍ଗେ ପୂଜା ପାଏସନ୍, ସମଲେଇ ସାଙ୍ଗେ ପୂଜା ପାଏସନ୍ ଦେବୀ ଦେବତା ଘର, ସମଲେଇ ସାଙ୍ଗେ ପୂଜା ପାଏସନ୍ ଦେବୀ ଦେବତା ଘର। ହିଂସା ଅହଙ୍କାର ମେଟିଂ ଆସି, ହିଂସା ଅହଙ୍କାର ମେଟିଂ ଆସି ଘରର ହଉ କି ପରହର, ଘରର ହଉ କି ପରହର। ଆମର ପରବ ଆମର ଗରବ, ଆମର ପରବ ଆମର ଗରବ ନୂଆଖାଇ ଆମର ତିହାର, ଆମର ପରବ ଆମର ଗରବ ନୂଆଖାଇ ଆମର ତିହାର। ସମଲେଇ ମା ସାଙ୍ଗେ ଥିଲେ, ସମଲେଇ ମା ସାଙ୍ଗେ ଥିଲେ କାହାକେ କାଏଁ ଟାକିଆର, କାହାକେ କାଏଁ ଟାକିଆର, କାହାକେ କାଏଁ ଟାକିଆର। ପୂଜା ସରିଲେ ଘରର ମୁଖିଆ, ପୂଜା ସରିଲେ ଘରର ମୁଖିଆ ବାଁଟିସି ନୂଆ ଧରି, ପୂଜା ସରିଲେ ଘରର ମୁଖିଆ ବାଁଟିସି ନୂଆ ଧରି। ଆର୍ କହେସି ମୋତେ ସୋର କରବ କାଲକେ ଗଲେ ମରି, କହେସି ମୋତେ ସୋର କରବ କାଲକେ ଗଲେ ମରି। ଏଡ଼କି ବଢ଼ିଆ ପରବ ଇଟା ମାନସି ଚାଷୀ ଭାଇ, ଏଡ଼କି ବଢ଼ିଆ ପରବ ଇଟା ମାନସି ଚାଷୀ ଭାଇ। ମୁଡ଼ିଆ ଏସେ ଚାଷୀମାନଙ୍କୁ, ମୁଡ଼ିଆ ଏସେ ଚାଷୀମାନଙ୍କୁ ଜାର ଲାଗି ନୂଆ ଖାଇ, ମୁଡ଼ିଆ ଏସେ ଚାଷୀମାନଙ୍କୁ ଜାର ଲାଗି ନୂଆ ଖାଇ। ନୂଆ ଖାଇକରି ଜୁହାର ଭେଦ, ନୂଆ ଖାଇକରି ଜୁହାର ଭେଦ ଛୁଆନୁ ବୁଢ଼ା ସଭେ, ନୂଆ ଖାଇକରି ଜୁହାର ଭେଦ ଛୁଆନୁ ବୁଢ଼ା ସଭେ। ଏନ୍ତା ପରବ ଅଲଗା ଦେଶେ, ଏନ୍ତା ପରବ ଅଲଗା ଦେଶେ କାହିଁ ପାଏବୁ କେଭେ, ଏନ୍ତା ପରବ ଅଲଗା ଦେଶେ କାହିଁ ପାଏବୁ କେଭେ। ଜୁହାର ଜୁହାର ମା ସମଲେଇ ଜୁହାର କରୁଛେ ମୁଇଁ, ଜୁହାର ଜୁହାର ମା ସମଲେଇ ଜୁହାର କରୁଛେ ମୁଇଁ। ଉଡ଼ୁଥାଉ ତୋର ବିଜୟ ବାନା, ଉଡ଼ୁଥାଉ ତୋର ବିଜୟ ବାନା, ସାହା ହେଇଥିବୁ ତୁଇ ମା, ସାହା ହେଇଥିବୁ ତୁଇ, ସାହା ହେଇଥିବୁ ତୁଇ। ଜୟ ମା ସମଲେଇ, ଜୟ କୌଶଲ।